ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ଅରିଲୋର ପ୍ରସିଦ୍ଧ ଦୋଳମେଳନ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତ ଅରିଲୋ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କର ପ୍ରସିଦ୍ଧ ଦୋଳଯାତ୍ରା ଶୁକ୍ରବାର ମଧ୍ୟରାତ୍ରିରୁ ମହାସମାରୋହରେ ଆରମ୍ଭ ହୋଇ ଶନିବାର ଦିନ 11ଟାରେ ଉଦ୍ଯାପିତ ହୋଇଛି। ଦୋଳମେଳନ ଆରମ୍ଭ କରିବା ପାଇଁ ଜନାର୍ଦ୍ଦନ ଦେବଙ୍କ ମନ୍ଦିରରୁ ନିମନ୍ତ୍ରଣ ଥାଳି ଯୁଗଳକିଶୋର ଦେବଙ୍କ ପାଖକୁ ଆସିଥିଲା। ନିମନ୍ତ୍ରଣ ପାଇବା ପରେ ଯୁଗଳକିଶୋର ଦେବଙ୍କ ବିମାନ ଜନାର୍ଦ୍ଦନ ଦେବଙ୍କ ନିକଟକୁ ଆସି ଭେଟ ହୋଇ ଫେରିଯାଇ ନିଜ ମନ୍ଦିରଠାରେ ବସି ମେଳନ ଯାତ୍ରା କିପରି ହେଉଛି ସେହି ଦୃଶ୍ୟକୁ ଦେଖିବା ପାଇଁ ରାତିସାରା ନିଜ ମନ୍ଦିରରେ ବସି ଅପେକ୍ଷା କରିଥାନ୍ତି। ଆତସବାଜି ପ୍ରଦର୍ଶନ ଆରମ୍ଭ ହୋଇଥାଏ। ଆତସବାଜି ଫୁଟା କାର୍ଯ୍ୟ ଶେଷ ହେବା ପରେ ଜନାର୍ଦ୍ଦନ ଦେବଙ୍କ ମନ୍ଦିରରୁ ନିମନ୍ତ୍ରଣ ଥାଳି ଅରିଡ଼ାପଦା ଓ ମହିଧରଫଡ଼ା ଦୁଇ ଗ୍ରାମର ଲକ୍ଷ୍ମୀନାରାୟଣ ଦେବ, ଗୋପୀନାଥ ଦେବ ଏବଂ ରାଧା ମାଧବ ଦେବଙ୍କ ତିନି ଗୋଟି ଦୋଳ ବିମାନଙ୍କ ପାଖକୁ ପଠାଯାଇଥିଲା। ନିମନ୍ତ୍ରଣ ପାଇବା ପରେ ଉକ୍ତ ତିନୋଟି ବିମାନ ଶୋଭାଯାତ୍ରାରେ ଆସି ପୂର୍ବରୁ ମେଳନ କରିବା ପାଇଁ ଅପେକ୍ଷା କରିଥିବା ଜନାର୍ଦ୍ଦନ ଦେବଙ୍କ ବିମାନ ସହିତ ହରିହର ଭେଟ ହେବା ପରେ ମେଳନ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଆସି ମେଳନ ପଡ଼ିଆରେ ଅପେକ୍ଷା କରିଥିବା ଦଳବାଡ଼, ସାସୋଳ, ସରିଚୁଆଁ, ଆମଣ, ଖଣ୍ଡେତା, ଧାନଘରପଡ଼ା, ନଗରୀ, ଖଲର୍ଦ୍ଧା, ଜଗନ୍ନାଥପୁର ଆଦି ବିଭିନ୍ନ ଗ୍ରାମରୁ ଆସିଥିବା 45 ବିମାନ ସାଥିରେ ଆଣିଥିବା ବାଜା, ଘଣ୍ଟ, ଘୋଡ଼ା, ଛଣ୍ଡ ଆଦି ବଜାଇ ଶୋଭାଯାତ୍ରାରେ ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରିଯାଇ ଯୁଗଳକିଶୋର ଦେବଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ସିନ୍ଦୁରା ଫାଟିବା ପରେ ସମସ୍ତ ବିମାନ ମେଳନ ପଡ଼ିଆରେ ପହଞ୍ଚି ନଖରାର ଲକ୍ଷେଶ୍ୱରଙ୍କ ବିମାନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଚଳିତ ବର୍ଷ ଲକ୍ଷେଶ୍ୱରଙ୍କ ବିମାନ ସକାଳ 9ଟାରେ ଯୁଗଳକିଶୋରଙ୍କ ମନ୍ଦିର ନିକଟରେ ପହଞ୍ଚି ଯୁଗଳକିଶୋର ଦେବଙ୍କୁ ଭେଟ କରିଥିଲେ। ଏହି ଭେଟକୁ ହରିହର ଭେଟ କୁହାଯାଏ। ହରିହର ଭେଟ ହେବା ପରେ ଶ୍ରୀ ଲକ୍ଷେଶ୍ୱର ଦେବଙ୍କ ବିମାନ ମେଳନ ପଡ଼ିଆ ଅଭିମୁଖେ ଯାଇ ମେଳନ ପଡ଼ିଆରେ ଥିବା ସମସ୍ତ ଦୋଳ ବିମାନଙ୍କୁ ପରିକ୍ରମା କରି ଯାତ୍ରା ଶେଷ କରିଥିଲେ। ଠାରୁ ଫେରି ଲକ୍ଷେଶ୍ୱର ହର ଯୁଗଳକିଶୋରଙ୍କୁ ହରିଙ୍କୁ ଭେଟି ଫେରିଯାଇଥିଲେ। ମେଳନ ପଡ଼ିଆରେ ଅପେକ୍ଷା କରିଥିବା ସମସ୍ତ ବିମାନଙ୍କ ପାଇଁ ଭୋଗ ହାଣ୍ଡି ପଠାଯାଇଥିଲା। ଏହା ସହିତ ଯୁଗଳକିଶୋର ଦେବଙ୍କ ବିମାନ ମେଳନ ପଡ଼ିଆରେ ପହଞ୍ଚିବାରୁ ମେଳନ ଭାଙ୍ଗି ସମସ୍ତ ଦୋଳ ବିମାନ ନିଜ ନିଜ ସ୍ଥାନକୁ ଫେରିଯାଇଥିଲେ। ଏହି ମେଳନ ଦେଖିବା ପାଇଁ 20,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ଏବଂ ଅଫିସର ମୁତୟନ କରାଯାଇଥିଲା। ମେଳନ ଶାନ୍ତି କମିଟିର ସମସ୍ତ ସଦସ୍ୟ, ଅରିଲୋ ଗ୍ରାମ ଦୋଳ କମିଟିର ସଦସ୍ୟ, ମନ୍ଦିର ଟ୍ରଷ୍ଟି ମେଳନ କାର୍ଯ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। ଛୋଟବେଳୁ ଏଇ ଯାତ୍ରାର ପରମ୍ପରା ଏତେ ସୁଦୂର ପ୍ରସାରୀ, ଆପଣ ଆମେ ଆଧୁନିକତାରେ ପହଞ୍ଚିଲେ ବି ଆମେ ଅରିଲ ଯାତ୍ରା, ଦୋଳ ଯାତ୍ରା ଏଗୁଡ଼ା ସବୁ ଆମେ
ଆପଣମାନେ ଜାଣିପାରିବେ। ଆଉ ଗୋଟେ ରହିଲା ଏଠାର ବିଶେଷ ଆକର୍ଷଣ ହେଲା ହରିହର ଭେଟ ହୁଏ। ଆପଣଙ୍କୁ ଲାଗିବ ଯେ ଆଧୁନିକ ଯୁଗରେ ଠାକୁର ଆଉ ଅପେକ୍ଷା କରି ରହିଛନ୍ତି ତାଙ୍କର ହରିହର ସହିତ ଭେଟ କରିବା ପାଇଁ। ସେଇ କଥାରେ ଅଛି, କିମ୍ବଦନ୍ତୀରେ ଅଛି ବା ମୁଁ ଶୁଣିଛି, ସେଇ ଦୃଶ୍ୟ ଦେଖିଥାନ୍ତି ଯିଏ ମାନେ ଅନେକ ଜନ୍ମର ପୁଣ୍ୟ ମିଳିଥିଲେ ସେଇ ଅପୂର୍ବ ଦୃଶ୍ୟକୁ ବିଭ୍ରା ଚକ୍ଷୁରେ ଦେଖିପାରନ୍ତି। କଟକ ସଦରରୁ ବୁଲୁ ପାତ୍ରଙ୍କ ରିପୋର୍ଟ ଓ ଏନ୍ ଏନ୍।